ଜିଦ୍ ପାଇଁ ବିପଦରେ ଐତିହ୍ୟ। ଚାଲିଥିବା ଖନନ ବେଳେ ମିଳୁଛି ପୁରାତନ କୀର୍ତ୍ତିରାଜି। ବୁଲଡୋଜର ମୁନରେ ନଷ୍ଟ ହୋଇଛି ପ୍ରାଚୀନ ମୂର୍ତ୍ତି। ନିଜ ସୁରକ୍ଷା ପାଇଁ ସୁପ୍ରିମ କୋର୍ଟରେ କାଭିଏଟ୍ ଫାଇଲ କରିବ ରାଜ୍ୟ। ଶ୍ରୀମନ୍ଦିର ପ୍ରଶାସକ ତିନୋଟି ପଦବୀରେ ରହିବା ପଛରେ ମନ୍ତ ଉଦ୍ଦେଶ୍ୟ ଅଭିଯୋଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ନୀତି ଆସୁଛି ନୂଆ ନୂଆ ବିବାଦ। ତେବେ ଏହାରି ଭିତରେ ଶ୍ରୀଜଗନ୍ନାଥ ରିସେପ୍ସନ ସେଣ୍ଟର ପାଇଁ ଚାଲିଥିବା ଖନନ ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ଉଦ୍ଧାର ହୋଇଥିବା ସିଂହ ମୂର୍ତ୍ତି ନୂଆ ଟ୍ୱିଷ୍ଟ ଆଣିଛି। ଏହାକୁ ନେଇ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ହୋଇଛି ବିନା ଗ୍ରାଉଣ୍ଡ ପେନିଟ୍ରେସନ, ରାଜର ସର୍ଭେରେ ମଠ ନିକଟରେ ବେଆଇନ ଖନନ ଓ ନିର୍ମାଣ ଯୋଗୁଁ ପ୍ରାଚୀନ ମୂର୍ତ୍ତି ସବୁ କ୍ଷତ ବିକ୍ଷତ ହୋଇଥିବା ଜଣାପଡ଼ିଛି। ତେଣୁ ଜିଲ୍ଲା ପ୍ରଶାସନ ବିରୋଧରେ ସାଧାରଣରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଏସ୍ଆଇ ସତ୍ୟପାଠରେ କହିଛନ୍ତି ଏବଂ ଯୋଡ଼େ ଫଟୋ ମଧ୍ୟ ଦେଇଥିଲେ, ଯୋଡ଼େ ସିଂହ ମୂର୍ତ୍ତିର ଫଟୋ, କିନ୍ତୁ ଆଜି ଯେଉଁ ତୃତୀୟ ନମ୍ବର ସିଂହ ମୂର୍ତ୍ତି ବାହାରିଲାଣି ଏବଂ ଏଇଟା ମାଟି ତଳେ ପୋତି ଯାଇଥିଲା, ବର୍ଷା ଯୋଗୁଁ ମଧ୍ୟ ଧୋଇ ଯାଇଛି ମାଟି, ତେଣୁ ଆଜି ତାହା ବାହାରିଛି। କିନ୍ତୁ ଖନନ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି, ଏହା ଅର୍ଥ କ'ଣ? କାହିଁକି ତମେ ପ୍ରଥମେ GPRS କଲନି? 40 ନମ୍ବର ପେଜ୍ରେ ଏଏସ୍ଆଇ ଯେଉଁ ସତ୍ୟପାଠ ଦେଇଛି 66 ପୃଷ୍ଠାର 40 ନମ୍ବର ପେଜ୍ରେ, ହଁ, ଏବେ ସେଥିରେ ମଧ୍ୟ ସେ ଦେଇଛନ୍ତି ଯେ ଏଠି ମୂର୍ତ୍ତି ବାହାରିଛି। ତେଣୁ ଯଦି ପୁରୁଣା କୀର୍ତ୍ତିରାଜି ଏହା ତଳେ ଥିଲା ଏବଂ ସେ ମୂର୍ତ୍ତି ଗୁଡ଼ିକ ଆଜି ଭଗ୍ନ ଅବସ୍ଥାରେ ସେମାନଙ୍କୁ ଫିଙ୍ଗି ଦିଆଗଲା କିମ୍ବା ନେଇକି ବାହାରେ ବିକ୍ରି କରିଦିଆଗଲା କିମ୍ବା ଲୁଟ୍ କରିନିଆଗଲା, ସେଥିପାଇଁ କିଏ ଦାୟୀ ରହିବ? ସେପଟେ ଗତ ମେ 7 ତାରିଖରେ ଏଏସ୍ଆଇ ଦେଇଥିବା ସତ୍ୟପାଠ ଏବେ ଅନେକ ଗୁମର ଖୋଲିଛି। ସତ୍ୟପାଠର 40ତମ ପୃଷ୍ଠାରେ ଖନନ ସମୟରେ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା କଥା ସ୍ପଷ୍ଟ ହୋଇଛି। ତେବେ ଏତେ ବଡ଼ ବଡ଼ ଖନନ ହୋଇଥିବାରୁ ଆହୁରି ଅନେକ ଏପରି ପ୍ରାଚୀନ ମୂର୍ତ୍ତି ମିଳିଥିବାର ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି। ବିନା ଗ୍ରାଉଣ୍ଡ ପେନିଟ୍ରେସନ ରାଜର ସର୍ଭେରେ ଏପରି ଖନନ ହେଉଥିବାରୁ ଏବେ କୀର୍ତ୍ତିରାଜି ସହ ମାଟି ତଳେ ରହିଥିବା ପ୍ରାଚୀନ କୀର୍ତ୍ତିରାଜି, ମାଟି ତଳେ ପୋତି ହୋଇରହିଥିବା ପ୍ରାଚୀନ ଐତିହ୍ୟର ଅଂଶବିଶେଷ ପ୍ରତି ମଧ୍ୟ ଦେଖାଦେଇଛି ବିପଦ। ଯଦି ତମର ଏତେ କ୍ଲିନ୍ ମାଇଣ୍ଡ ଥିଲା, ତମେ ଯେଉଁ ଏରିଆରେ ଖନନ କରିଛ ତାର ରେଡି ହ୍ୟାଣ୍ଡ GPR ରିପୋର୍ଟ ଆଉ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ରେଡି ରଖିଥାନ୍ତ, କୋର୍ଟ ମୁହଁରେ ଫୋପାଡ଼ିଥାନ୍ତ। ଆଜ୍ଞା, ଆମ ଭଳିଆ ଲୋକ ଚୁପ୍ ହୋଇଯାଇଥାନ୍ତେ। ତମେ କରିନ ମାନେ ତମ ମନରେ ଚୋର ଥିଲା। ତମେ ଜାଣିଛ ଭୁବନେଶ୍ୱରରେ ଆମେ GPR କରିଥିଲୁ, ଆମେ ଆଉ ପରମିଶନ ପାଇବୁନୁ, କାଳେ ପୁରୀରେ ବି ସେମିତିଆ ରିପୋର୍ଟ ବାହାରିବ, ଆମେ ଆମର ସବୁ ପ୍ଲାନ୍ ଚପଟ ହୋଇଯିବ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବେଆଇନ ଦର୍ଶାଇ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସୁପ୍ରିମକୋର୍ଟ ଯାଉଥିବାରୁ ନିଜ ସୁରକ୍ଷା ପାଇଁ କାଭିଏଟ୍ ଫାଇଲ କରିବାକୁ ରାଜ୍ୟ ସରକାର ଦାମୀ ଓକିଲ ନିୟୋଜିତ କରିଛନ୍ତି। ତେବେ ଏହା ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକା ସାଙ୍ଗେ ତିନୋଟି ଦାୟିତ୍ୱରେ ରହିବା ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ପୂର୍ବରୁ ଥିବା ପୂର୍ତ୍ତ ସଚିବ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ବି ଥିଲେ। ତେଣୁ ଏହା ସାମାନ୍ୟ ସଂଯୋଗ ନା ମନ୍ତ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ବଡ଼ ରାଶିର ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଚାଲିଛି, ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ଅବଗତ। ଏ ଯେ ପୁରା ଯୋଜନା ଅଛି, ଜଣେ ଲୋକ ତିନିଟା ଭୂମିକାରେ ରହିବେ, ଏଟା ସଂଯୋଗ ନୁହେଁ, ହିନ୍ଦୀରେ ଆମେ କହୁଛୁ ସୁନିୟୋଜିତ ସାଜିଶ। ସେ ଆଗେ ସବୁ କଥା ଉପରେ ପ୍ରଶ୍ନ ଉଠାନ୍ତି, ତାଙ୍କର ପ୍ରଶ୍ନ ଉଠାଇବାର କୌଣସି ଯଥାର୍ଥ ନାହିଁ, ତାଙ୍କର ସବୁ ପ୍ରଶ୍ନକୁ ଉତ୍ତର ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଅନଭିଜ୍ଞ ସଂସ୍ଥା ଦ୍ୱାରା ଶ୍ରୀମନ୍ଦିର ଚୌହତିରେ ହୋଇଛି ଖନନ। ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ଏବଂ ଗ୍ରାଉଣ୍ଡ ପେନିଟ୍ରେସନ ରାଜର ସର୍ଭେ ବିନା ଏ ପ୍ରକାର ଖନନ ଯେତିକି ବିପଦ ସୃଷ୍ଟି କରିଛି, ସେତିକି ମାଟିର ପବିତ୍ରତାକୁ ନେଇଥିବା ଧର୍ମୀୟ ବିଶ୍ୱାସ ପ୍ରତି ଆଘାତ ଲାଗିଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ଭୁବନେଶ୍ୱରରୁ ସତୁରୂପା ସାମନ୍ତରାୟ, ଚିନ୍ମୟ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।